ୟୁକ୍ରେନ୍ରୁ ଭାରତୀୟ ଛାତ୍ରଙ୍କୁ ଉଦ୍ଧାର ପାଇଁ ଭାରତ ସରକାରଙ୍କ ପକ୍ଷରୁ କରାଯାଇଥିବା ଅପରେସନ୍ ଗଙ୍ଗାରେ ମୁଖ୍ୟ ଭୂମିକା ନେଇଥିବା ଭାରତୀୟ ରାଷ୍ଟ୍ରଦୂତ ତଥା ଓଡ଼ିଆ ପୁଅ ପାର୍ଥ ଶତପଥୀଙ୍କୁ ଦୁବାଇରେ ସମ୍ବର୍ଦ୍ଧିତ କରାଯାଇଛି। ଦୁବାଇ ଓଡ଼ିଆ ସମାଜ ପକ୍ଷରୁ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ପାର୍ଥଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜଣେ ଓଡ଼ିଆ ପୁଅ ହିସାବରେ ସମଗ୍ର ଭାରତୀୟଙ୍କ ଆଶା ଏବଂ ଆକାଂକ୍ଷାକୁ ପୂରଣ କରିପାରିଛନ୍ତି ବୋଲି ଉପସ୍ଥିତ ଅତିଥିମାନେ ବକ୍ତବ୍ୟକ୍ତ କରିଛନ୍ତି।